ଭଦ୍ରକ ଜିଲ୍ଲାରେ ଗତ ଏକ ମାସ ହେଲା ଗୁଳି ଗୁଳା ଫୁଟାଇ ଲୋକମାନଙ୍କୁ ଭୟଭୀତ କରାଇ ଏଟିଏମ୍ରୁ ଟଙ୍କା ଲୁଟ୍ ଠାରୁ ଆରମ୍ଭ କରି ଘରେ ପଶି ଲୁଟ୍ କରିବା ଆଦି କାର୍ଯ୍ୟ କରି ଆସୁଥିଲେ ଗୋଟାଏ ନିର୍ଦ୍ଦିଷ୍ଟ ବଡ଼ ଡକାୟତ ଗ୍ୟାଙ୍ଗ, ଯାହା ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ସେଥିପାଇଁ ଜିଲ୍ଲା ପୋଲିସର ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଏହି ଡକାୟତ ଗ୍ୟାଙ୍ଗଙ୍କ ଖବର ନେବା ପାଇଁ ଖୋଜ ଖବର ନେଉଥିଲା। ଶେଷରେ ସେହି ବଡ଼ ଡକାୟତ ଗ୍ୟାଙ୍ଗକୁ ଭଦ୍ରକ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଜି ଭୋର ସମୟରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଓ ଟାଉନ ଥାନା ପୋଲିସ ମିଳିତ ଭାବେ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ଛାନଭିନ ଚଳାଇଥିବା ବେଳେ ଏକ 6 ଜଣିଆ ଡକାୟତ ଦଳ ବରପଦାଠାରେ ପୋଲିସକୁ ଦେଖି ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲେ। ଫଳରେ ପୋଲିସର ପାଲଟା ଗୁଳିମାଡ଼ରେ 2 ଜଣ ଡକାୟତ ଗୁରୁତର ଆହତ ହୋଇଥିଲେ। ପୋଲିସ ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଉଥିବା ବେଳେ ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରିଛି। ପରେ ଭଦ୍ରକ ଟାଉନ ଥାନା ପରିସରରେ ଏହି ଏନକାଉଣ୍ଟର ଓ ଡକାୟତଙ୍କ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପୂର୍ବାଞ୍ଚଳ IG ହିମାଂଶୁ ଲାଲ ଯୋଗଦେଇ ଏହି 6 ଜଣିଆ ଡକାୟତ ଗ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ସ୍ଥାନରେ ଡକାୟତ କରି ଲୋକଙ୍କୁ ଭୟଭୀତ କରି ଆସୁଥିଲେ ବୋଲି ସୂଚନା ଦେବା ସହିତ ସେମାନଙ୍କ ନିକଟରୁ 3 ଗୋଟି ମୋଟର ସାଇକେଲ, ଗୋଟିଏ ଗ୍ୟାସ ସିଲିଣ୍ଡର, 3ଟି ପିସ୍ତଲ, ଗୋଟିଏ ଖଣ୍ଡା, 4ଟି ମୋବାଇଲ, 4ଟି ମ୍ୟାଗାଜିନ୍, 15 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ଗ୍ୟାସ କଟର, 4ଟି ବ୍ୟାଟେରୀ ଓ ନଗଦ 4,50,000 ଟଙ୍କା ଜବତ କରିଛି। ତେବେ ଏହି ଆସାମୀମାନେ ହେଲେ ବାଲେଶ୍ୱର ଜିଲ୍ଲାର ନୀଳଗିରି ସୋର ଖଇରା ଥାନା ଅଞ୍ଚଳର ବାପୁ ମଲ୍ଲିକ, ମନୋଜ ଦଳାଇ, ଆଲୋକ କୁମାର ସିଂ, ଆଶିଷ କୁମାର ମଲ୍ଲିକ, ପ୍ରହ୍ଲାଦ ଦାସ ଓ ସୁଶାନ୍ତ ମଲ୍ଲିକ। ଏହି ଡକାୟତମାନଙ୍କ ସମ୍ପର୍କରେ ବିହାରର କେତେକ ଅନ୍ତଃରାଜ୍ୟ ଡକାୟତଙ୍କ ସହିତ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେବା ସହ ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା IG କହିଛନ୍ତି। ତେବେ ଜିଲ୍ଲାବାସୀଙ୍କୁ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ଜିଲ୍ଲା ପୋଲିସ ସବୁ ପ୍ରକାର ଉଦ୍ୟମ କରୁଛି। ଲୋକମାନେ ଭୟଭୀତ ନ ହେବାକୁ IG ଅନୁରୋଧ କରିଛନ୍ତି। 26/11 ଯେ ଆମର ଏଟିଏମ୍ SBI ଏଟିଏମ୍ ଉପରେ ଡକାୟତି ହୋଇଥିଲା, ସେ ଇନ୍ସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକି ସେମାନେ ଡକାୟତି ରବଡ଼ି କରୁଥିଲେ, ସେ ହିନସ ରବଡ଼ି ଡକାୟତି କରୁଥିଲେ। ସେ ଗ୍ୟାଙ୍ଗରେ 6 କ୍ରିମିନାଲ ଆରେଷ୍ଟ ହେଲେ, ସେମାନେ ପୋଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ 2ଟା ଲୋକ ଇଞ୍ଜୋର୍ଡ଼ ହେଉଛନ୍ତି। ଅର୍ କ୍ୟାସ ଡକାୟତି ହୋଇଥିଲା, 4.5 ଲାଖ କ୍ୟାସ ସିଜ୍ ହେଉଛି, 3 ପିସ୍ତଲ, 7.5 mm ପିସ୍ତଲ ସିଜ୍ ହେଲା, ବାକି 15 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଲା, ବ୍ୟାଟେରୀ ଅର୍ ମାଷ୍ଟର କି, ଗ୍ୟାସ ରେଗୁଲେଟର, ମୋଟରସାଇକେଲ ସବୁ ଜିନିଷ ସେ ରବି ଡକାୟତିରେ ୟୁଜ୍ କରୁଥିଲେ ସେ ସିଜ୍ ହେଲା। ସେ କେସ୍ରେ ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲୁଛି। ସେମାନେ ଦେ ଆର୍ ଦ ହିନସ୍ ଗ୍ୟାଙ୍ଗ ଯେଉଁ ରବି ଡକାୟତି କରୁଥିଲେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମିତି ମୋଡ଼େସ ପେଣ୍ଡିରେ କେସ୍ କରୁଥିଲେ। ସେ କେସ୍ ତ ଫର୍ଦର ତଦନ୍ତ ଚାଲୁଛି, ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ। ଆଉ ଫର୍ଦର ଯେମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନ୍ସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ ସେ ଏମିତି ରିପିଟ୍ ହେବ ନାହିଁ। ଆର୍ ପବ୍ଲିକ ବିଲକୁଲ ପିସ୍ଫୁଲ୍ ରହିବେ, ପବ୍ଲିକ ପୁରା ସେଫ୍ଟିରେ ରହିବେ, ପବ୍ଲିକ ରାତିରେ ବି ଭଲ ଢଙ୍ଗସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନ୍ସୋର୍ କରିବୁ କି ଏମିତି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୱିଲିଟି ପିସ୍ ଡିଷ୍ଟର୍ବ କରିବେ ନାହିଁ। ସାର୍, କେତେ ଲକ୍ଷ ଟଙ୍କା ହେଉଛି ଏଟିଏମ୍ର ଲୋପ ହୋଇଥିଲା ଏବଂ ଯେଉଁ କହିଲେ 4.5 ଲକ୍ଷ ଟଙ୍କା, ସେ ଦିନ ଯେ ହେଇଥିଲା 28 ଲକ୍ଷ ହୋଇଥିଲା, ଏବେ 4.5 ଲକ୍ଷ ରିକଭର ହୋଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି। ଅପରାଧିକ ପଛରେ ଆଉ କିଏ ଅଛି, ଆମର କେଉଁଠି ଆନ୍ତର୍ଜାତୀୟ ବିହାର ସହିତ ଲିଙ୍କ ଅଛି ବୋଲି ସୂଚନା, କିଛି ସୂଚନା ଅଛି କି ଗୋଟେ 2ଟା ଅଛନ୍ତି ବିହାରରେ ବି ଅଛନ୍ତି, ତାଙ୍କୁ ବିଷୟରେ ଚାଲୁଛି ଏବେ। ଆମର ଟିମ୍ ଭଦ୍ରକ SP ଲିଡ଼ କରୁଛନ୍ତି, ସେମାନେ ସବୁକୁ ଧରିବେ, ଏନ୍ସୋର୍ କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ। ଆଣ୍ଡ ହି ଇଜ୍ କମିଟେଡ୍ ଟୁ ଦ ମିଶନ୍ ଅଫ୍ ମେକିଂ ଭଦ୍ରକ ଟୋଟାଲ୍ କ୍ରାଇମ୍ ଫ୍ରି। ଅର୍ ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ। ପେଟ୍ରୋଲିଂ ପାଇଁ ଯେଉଁ ଭୟଭୀତ ଅଛନ୍ତି, ଏବେ ବନ୍ଧୁକ ମୁଣ୍ଡରେ ଏବେ ଲୁଟ୍ ହେଉଛି ବିଭିନ୍ନ ସମୟରେ ଟାଉନ୍ ରୟାଲ ଏରିଆରେ, ଆଜି ସଫଳତା ପାଇଛି ପୋଲିସ,
ମୁଁ ତ ରେଗୁଲାର ଭଦ୍ରକ ଆସୁଛି, ସେଦିନ ଯେଦିନ ହେଇଥିଲା ସେଦିନ ବି ମୁଁ ଭଦ୍ରକ ଯେତେ ଯେଦିନ ରବଡ଼ି ହେଇଥିଲା ଆମେ ଏସ୍ ପି ବସିକି ସେଦିନ ବି ଆମେ ଦେଖୁଥିଲୁ, ସେ ଜିନିଷ ରିପିଟ୍ ହେବନି ସେ ପାଇଁ ଆମର ଟୋଟାଲ ପେଟ୍ରୋଲିଂ ବହୁତ ଭଲ କରାଯାଉଛି, ସବୁ ସବୁ ଜାଗା ରେଡ୍ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ ଟିମ୍ କନଷ୍ଟିଚ୍ୟୁଟ୍ କରାଗଲା।